ଖୋଲିଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଗୁମର। ଋଣ ପରିଶୋଧ ପରେ ବି ବନ୍ଧକ ଅଳଙ୍କାର ଫେରାଉନି ବ୍ୟାଙ୍କ। ଋଣ ଆଣିଥିଲେ 15,000, ସୁଝୁଛନ୍ତି 26,000। ଦେଖନ୍ତୁ ଏ ହେଉଛି ବ୍ୟାଙ୍କ ରସିଦ, ଯେଉଁଠି ସ୍ପଷ୍ଟ ଭାବେ ଦିଶୁଛି 2013 15,000 ଟଙ୍କାର ଲୋନ୍ ନେଇଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ପାଟରାପଲ୍ଲୀ ଗାଁର ମହେନ୍ଦ୍ର ସାହୁ। ବେଲଗୁଣ୍ଠାର ତତ୍କାଳୀନ ଋଷିକୁଲ୍ୟା ଗ୍ରାମ ବ୍ୟାଙ୍କ ଅର୍ଥାତ୍ ଆଜିର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ 22 କ୍ୟାରେଟ୍ର 12 ଗ୍ରାମ ସୁନା ବନ୍ଧକ ରଖି 15,000 ଟଙ୍କା ଋଣ ଆଣିଥିଲେ ମହେନ୍ଦ୍ର। 29 ଅପ୍ରେଲ 2017 ସେ ସୁନା ମୁକୁଳାଇବାକୁ ଯାଇ ବ୍ୟାଙ୍କରେ ବୁଝିଥିଲେ ଯେ ତାଙ୍କୁ 25,000 ଟଙ୍କା ଦେବାକୁ ପଡ଼ିବ। ତେବେ ସେ ନେଇଥିବା 19,000 ଟଙ୍କା ଡିପୋଜିଟ୍ କରିଥିଲେ। ପର ମୁହୂର୍ତ୍ତରେ ବାକି 7,264 ଟଙ୍କା ଡିପୋଜିଟ୍ କରି କ୍ଲିୟରାନ୍ସ ନେଲାବେଳେ ଆଉ 27,000 ଟଙ୍କା ବାକି ଥିବା କହିଥିଲେ ବ୍ୟାଙ୍କ ଅଧିକାରୀ, ଯାହାକୁ ସେ ନେଇନଥିବା କହିଛନ୍ତି। ବ୍ୟାଙ୍କରେ ଆଜ୍ଞା ମୁଁ ଆସିଥିଲି ପୁଅର ଜନ୍ମଦିନ କରିବାକୁ, ଋଣ ନେବା ପାଇଁ ଆସିଥିଲି, ପଇସା ନଥିଲା। ସୁନା ମୁଦି ଚେନ କାନର ଗ୍ଲାସ ଝୁମ୍ପି 4 ଗୋଟି ଜିନିଷ ବନ୍ଧା ପକାଇକି 2013 ମୁଁ ନେଇଥିଲି 15,000 ଟଙ୍କା 4 ଗୋଟି ଜିନିଷ ରଖିକି। ଆଜ୍ଞା 4 ଗୋଟି ଜିନିଷରେ ମୋର ହେଇଥିଲା 26,564 ଟଙ୍କା। ମୁଁ 19,000 ଟଙ୍କା ଡିପୋଜିଟ୍ କଲି। ମୁଁ କହିଲି ଆଜ୍ଞା ମୋର 28,000 ଦେଇଦିଅ, ନାହିଁ କଲେ ଆଉ ଥରେ 7,564 ଟଙ୍କା ଭରିଲା ପରେ ଆଜ୍ଞା ଆଉ ଥରେ କହୁଛନ୍ତି ତୁମର ଗୋଟେ ଋଣ ଅଛି 9,500ର, 9,500ଟାକୁ 95,000 ନୋଟିସ୍ ମୋତେ ପଠାଉଛନ୍ତି। ଋଷିକୁଲ୍ୟା ବ୍ୟାଙ୍କରେ ଥୋଇଲେ ଆଜ୍ଞା ସୁନା ଥୋଇ ଆମେ 15,000 ଟଙ୍କା ନେଇ ଆସିଥିଲୁ। 15,000 ଆଣିକିରି ପୁଅର ଜନ୍ମଦିନ ଥରେ ନଗେଇଥିଲୁ ଇଏ କରିକିରି କାମରେ। ଏବେ ଆଜ୍ଞା 27,000 ଟଙ୍କା ଦେଇକିରି ବି ମଧ୍ୟ ଆମ ସୁନା କିଏ ଦେଉନାହାନ୍ତି। କ'ଣ କ'ଣ ଦେଇଥିଲା ଆଜ୍ଞା? ଦେଇଥିଲୁ ଆମେ କାନଫୁଲ ହଳେ, ମୁଦି ଚେନ୍, ଆଉ ଝୁମ୍ପି ହଳେ। ଆଉ ଏବେ ଆଉ କ'ଣ କରିବା ଆଜ୍ଞା? ଇଏ କରିକିରି ସୁନାଟା ଏମିତି ମିଳିଗଲା, ଆହୁରି ଭଲ ହୁଅନ୍ତା ଇଏ କରିକିରି। ଆଉ ଏ ସମ୍ପର୍କରେ ଆମେ ବେଲଗୁଣ୍ଠା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ପରିଚାଳକ ସରୋଜ କୁମାର ନାହକଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ହେଲା 15,000 ଟଙ୍କା ନେବାର 2 ମାସ ପୂର୍ବରୁ ଅର୍ଥାତ୍ 2013 ଫେବୃଆରୀରେ 9,500 ଟଙ୍କାର ଆଉ ଗୋଟିଏ ଲୋନ୍ ନେଇଥିଲେ ମହେନ୍ଦ୍ର। ଉଚ୍ଚସ୍ତରୀୟ ତଦନ୍ତ ହେଲେ ବାସ୍ତବ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ହେରଫେର ତ ବ୍ୟାଙ୍କରେ କେବେ ହେଲେ ହେବନି, ବୁଝିଲେ? ଯଦି ବା ହେରଫେର କ'ଣ ହେଇଛି ବୋଲେ ସିଏ ଶାଖା ପରିଚାଳନ ସହ ଆସି କଣ୍ଟାକ୍ଟ କରିକିରି ବୁଝିବା କଥା କ'ଣ ହେଇଛି ନାହିଁ, ସେ ଜାଣିବା କଥା କେବେ ପକାଇଥିଲେ କ'ଣ ହେଇଥିଲେ। ଆମର ନିୟମ ହେଲା ସୁନା କଷିଲୁ ଯେଉଁଦିନ ସେଦିନ ଆମେ ସେଦିନ ବ୍ୟାଙ୍କକୁ ଦେଇଦେଲୁ, ଆମର କହିବାର ନାହିଁ କିଛି। ତାଙ୍କର ସୁନା ବର୍ତ୍ତମାନ ମଧ୍ୟ ଅଛି, ବନ୍ଧା ପଡ଼ିଛି। ଯେତେବେଳେ ସେ ସୁନା ସମ୍ପୂର୍ଣ୍ଣ ମୂଳ ସୁଧ ସୁଧ ବାନ୍ଧିଥିଲେ ସେତେବେଳେ ସେ ସୁନା ଦିଆଯିବ। ଆଙ୍ଗୁଳିଆ ସାହୁକାର ମାନେ ବିଶେଷ ଭାବେ ଇଏ କରିବାରୁ ମାନେ ଠକାମୀ କରିବା ଯୋଗୁଁ ସରକାରୀ ବ୍ୟାଙ୍କରେ ଲୋକ ନିରାପଦ ଭାବି ସୁନା ରଖୁଛନ୍ତି। ସେଇଠି ମଧ୍ୟ ବ୍ୟାଙ୍କରେ ହେଲେ ମଧ୍ୟ ହେରଫେର କରିକି ଟଙ୍କା ହେରଫେର କରିକି ଅତ୍ୟଧିକ ସୁଧ ଦାବି କରୁଛନ୍ତି। ମହେନ୍ଦ୍ର ପୂର୍ବ ଲୋନ୍ କଥା ଅସ୍ୱୀକାର କରୁଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଲୋନ୍ ଦେଲେ କାହାକୁ, ମୂଳଧନ ଯେତିକି ସୁଧ ସେତିକି ପରିଶୋଧ ପରେ ବି କାହିଁକି ବ୍ୟାଙ୍କ ଛାଡ଼ୁନି ମହେନ୍ଦ୍ରଙ୍କ ସୁନା? ଗରିବଙ୍କ ଉପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦାଦାଗିରି ନୁହେଁ ତ ଏହା ଆଉ କ'ଣ? ଭଞ୍ଜନଗରରୁ ଧନଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।